କେତେ ଯାଇଛୁ ଆଉ କୋଉଠିକି ଯାଇଛୁ ମୁଁ ଖାଲି କଲିକତା ଯାଇଛି ବାଲେଶ୍ୱରକୁ ଯାଇଛି ବାଲେଶ୍ୱର କେତେ ଥର ଆସିଛୁ ବାଲେଶ୍ୱର ବହୁତ ଥର ଆସିଛୁ କେଉଁଥିରେ ତାଙ୍କ ଗାଡ଼ିରେ କାର ଗରିବ ମା ପୋଷି ପାରିବନି ବୋଲି ବିକ୍ରି କରିଦେଲା ଥରେ ନୁହେଁ ତିନି ତିନି ଥର ବିକ୍ରି ହେଲା ପାଞ୍ଚ ବର୍ଷ କାଳ ବିଭିନ୍ନ ଲୋକଙ୍କ ଘରେ ନିର୍ଯାତନା ସହିବା ପରେ ଉଦ୍ଧାର ହେଲା ଆଶା କରାଯାଉଥିଲା ପ୍ରଶାସନ ଦାୟିତ୍ୱ ନେବା ପରେ ପିଲାଟିର ଭାଗ୍ୟ ବଦଳିଯିବ କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏବେ ବି ଅନ୍ଧାରରେ ଏହି ଦଶ ବର୍ଷ ବାଳକର ଭବିଷ୍ୟତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏ ପ୍ରସଙ୍ଗକୁ ଉଠାଇବା ସହ ବାଲେଶ୍ୱର ଶିଶୁ ସୁରକ୍ଷା ଅଧିକାରୀଙ୍କ ଦାୟିତ୍ୱହୀନତାକୁ ସମାଲୋଚନା କରିଛନ୍ତି ଜଣେ ସରକାରୀ ଅଧିକାରୀ ସରକାରଙ୍କ ଦରମା ନେଇକି ଅଛନ୍ତି ଯେଉଁ କାମ କରିବା ପାଇଁ ସେ କାମ କରିବେନି ଆଉ ପିଲାମାନଙ୍କୁ ବିକ୍ରି କରିବାର ସହଯୋଗ କରିବେ ତାହେଲେ କ'ଣ ହେବ ଏ ଦେଶର ଅବସ୍ଥା ପ୍ରଶ୍ନ ଉଠୁଛି ଶିଶୁ ସୁରକ୍ଷା ଅଧିକାରୀ ଏ ପିଲାଟା ତିନିଥର ବିକ୍ରି ହେଲା ଜାଣିପାରିଲେ ନାହିଁ କିପରି ତାଙ୍କର କାମ କ'ଣ ତାଙ୍କର ଦାୟିତ୍ୱ କ'ଣ କେଉଁ କାମ ପାଇଁ ସେ ନିଯୁକ୍ତ ହୋଇଛନ୍ତି କେଉଁମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ନିଯୁକ୍ତ ହୋଇଛନ୍ତି ପିଲାମାନଙ୍କୁ ନା ପିଲା ଚୋରମାନଙ୍କୁ ନାବାଳକ ବିକ୍ରି ଘଟଣାରେ ପ୍ରଶାସନିକ ଅପରାଗତାକୁ ଦାୟୀ କରିଛନ୍ତି ନିଜେ ବାଲେଶ୍ୱର ସିଡବ୍ଲ୍ୟୁସିର ଅଧିକାରୀ ସେପଟେ ଗଣମାଧ୍ୟମରୁ ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ମୋ ଜାଣିବାରେ ସିଡବ୍ଲ୍ୟୁସି ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ତତ୍ପରତା ପ୍ରକାଶ କରାଯିବା କଥା କରାଯାଇଛି ତଦନ୍ତ କରାଯାଉଛି ଏବଂ ଗତକାଲି ମଧ୍ୟ ଆମ ତରଫରୁ ଆମେ ଆଇଆଇସି ଏସ୍ପିଙ୍କୁ ମଧ୍ୟ ଚିଠି ପୁଣି ଲେଖିଛୁ ପିଲାଟି ଉଦ୍ଧାର ହେବାର ଛଅ ମାସ ପରେ ବି ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ କିମ୍ବା ପିଲାଟିର ଭବିଷ୍ୟତ ଗଢିବା ନେଇ କୌଣସି ପଦକ୍ଷେପ ନିଆଯାଇନି ତାକୁ ନିର୍ଯାତନା ଦେଇଥିବା ପ୍ରଭାବଶାଳୀ ଲୋକ ଓ ବାରମ୍ବାର ବିକ୍ରି କରିଥିବା ଦଲାଲ ଏବେ ବି ଖୁଲମଖୁଲା ବୁଲୁଛନ୍ତି କେବେ ସରିବ ତଦନ୍ତ ଓ କେବେ ଦଣ୍ଡ ପାଇବେ ଦୋଷୀ ତାହା ସବୁଠୁ ବଡ଼ ପ୍ରଶ୍ନ ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ଜ୍ଞାନରଞ୍ଜନଙ୍କ ସହ ସୁଶାନ୍ତ ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।